Namaskar. Good news for us. Metro TV Bureau, e channel, mu wish korchi e channel bohut uporoku jao. ସଦସ୍ୟତାକୁ ବିରୋଧ କରୁଥିବା ଚୀନ ଏବେ ଭାରତଠାରୁ ସାହାଯ୍ୟ ଚାହୁଁଛି। ଅନ୍ତରାଷ୍ଟ୍ରୀୟ ଟ୍ରିବ୍ୟୁନାଲରୁ ବାଦ ପଡ଼ିଥିବା ଚୀନ ଏହି ପ୍ରସଙ୍ଗର ଆଲୋଚନା ପାଇଁ ଚୀନର ବିଦେଶ ମନ୍ତ୍ରୀ ବାଙ୍ଗି 12 ଅଗଷ୍ଟରେ ଭାରତକୁ 3 ଦିବସୀୟ ଯାତ୍ରା କରିବେ। ଏହି ଆଲୋଚନାରେ ଦକ୍ଷିଣ ଚୀନ ସାଗର ଉପରେ ଭାରତର ସମର୍ଥନ ହାସିଲ କରିବାକୁ ନେଇ ଏକ ମହତ୍ୱପୂର୍ଣ୍ଣ ପ୍ରୟାସ କରାଯିବ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବେଲକଣା ଗାଁରେ ଜଣେ ମହିଳା ଓ ତାଙ୍କର 2 ଝିଅଙ୍କ ମୃତଦେହକୁ ଏକ ବନ୍ଦ ଘରୁ ଉଦ୍ଧାର କରାଯାଇଛି। ମୃତକମାନେ ହେଲେ ଉତ୍କଳା ଶୁକ୍ଳା ଏବଂ ତାଙ୍କ 2 ଝିଅ ପିଙ୍କି ଓ ରିଙ୍କି। ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କଲେ ବିଜୟ ରୂପାନୀ। ସେପରି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିନ ପଟେଲ। ସେ ଗାନ୍ଧୀନଗରଠାରେ ଶପଥ ନେଇଥିବା ଜଣାପଡ଼ିଛି। ବନ୍ଧୁତ୍ୱ ଦିବସ ଅବସରରେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା ଶିଳ୍ପୀ ମାନସ ସାହୁ ବାଲୁକା କଳା ଦ୍ୱାରା ଦେଶ ଦେଶ ମଧ୍ୟରେ ବନ୍ଧୁତ୍ୱ ସ୍ଥାପନର ଏକ ଭିନ୍ନ ବାର୍ତ୍ତା ଦେଇଛନ୍ତି। 15 ଫୁଟ ଓସାରର ଏହି ବାଲୁକା କଳାରେ ସେ ବିଭିନ୍ନ ଦେଶର ଜାତୀୟ ପତାକାକୁ ସ୍ଥାନିତ କରିଛନ୍ତି। ଆସନ୍ତା 11 ତାରିଖରେ ହେବାକୁ ଥିବା ରାଉରକେଲା ବନ୍ଦକୁ ପ୍ରତ୍ୟାହାର କରାଯାଇଛି। ଏନେଇ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଗଜପତି ଜିଲ୍ଲା ଅଡ଼ବ ଥାନା ଅନ୍ତର୍ଗତ ପାଣିଗଣ୍ଡା ପଞ୍ଚାୟତର ତେଲେଙ୍ଗାପଦର ଜଙ୍ଗଲରୁ 40 କେଜି ଓଜନର ବାଲ୍ଟି ବୋମା ଜବତ କରାଯାଇଛି। ଅଡ଼ବା ପୋଲିସ ଡିଭିଏଫ ପକ୍ଷରୁ ମିଳିତ କମ୍ବିଂ ଚାଲିଥିବା ବେଳେ ଏହି ବୋମାକୁ ଜବତ କରାଯାଇଥିଲା। ମୁମ୍ବାଇର ଭିୱାଣ୍ଡି ଅଞ୍ଚଳରେ 3 ମହଲା କୋଠା ଭୁଶୁଡ଼ି ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ଲୋକ ଫସି ରହିଛନ୍ତି। ଉଦ୍ଧାରକାରୀ ଦଳ ପହଞ୍ଚି 4 ଜଣ ଲୋକଙ୍କୁ ଉଦ୍ଧାର କରିଛନ୍ତି। ସେହିପରି ଜୁଲାଇ 31 ତାରିଖରେ ସହରର ପ୍ରବଳ ବର୍ଷା ଯୋଗୁଁ 1 2 ମହଲା ବିଶିଷ୍ଟ କୋଠା ଭୁଶୁଡ଼ି ପଡ଼ିବାରୁ 4 ଶିଶୁ ଓ 3 ଜଣ ମହିଳାଙ୍କ ମୃତ୍ୟୁ ଘଟିଥିଲା ଏବଂ 10 ଜଣ ଲୋକ ଆହତ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ମହାବୀରୋଡ ରେଞ୍ଜ ଚାନ୍ଦପୁର ଗାଁରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତାଙ୍କ ନାଁ ଶରତ ସାହୁ। ତାଙ୍କୁ ପ୍ରଥମେ ପରଜଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପରେ ତାଳଚେର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଜର୍ମାନୀରେ ଫୁଟବଲ ଖେଳ ତାଲିମ ପାଇଁ ମନୋନୀତ ଓଡ଼ିଆ ବାଳକ ଚନ୍ଦନ ନାୟକକୁ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିନନ୍ଦନ ଜଣାଇଛନ୍ତି। ଚନ୍ଦନ ତାଙ୍କ ପରିବାର ଓ ଶୁଭେଚ୍ଛୁଙ୍କ ସହିତ ମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ଭୁବନେଶ୍ୱର ଗସ୍ତ ସମୟରେ ସାକ୍ଷାତ କରିଥିଲେ। ଦର୍ଶକଙ୍କ ମଧ୍ୟରେ ବାହୁବଳି ଫିଲ୍ମକୁ ନେଇ ଚାଲିଥିବା ଅସମାହିତ ପ୍ରଶ୍ନର ଉତ୍ତର ଶେଷରେ ମିଳିବାକୁ ଯାଉଛି। ଆସନ୍ତା 28 ଏପ୍ରିଲ 2017ରେ ପରଦାକୁ ଆସିବାକୁ ଯାଉଛି ବହୁ ପ୍ରତୀକ୍ଷିତ ଫିଲ୍ମ ବାହୁବଳି ଦ କନ୍କ୍ଲୁଜନ୍। ରିଓ ଅଲମ୍ପିକ୍ସରେ ଟେନିସ୍ର ମହିଳା ଡବଲ୍ସରେ ସାନିଆ ମିର୍ଜାଙ୍କ ଅଭିଯାନ ଶେଷ ହୋଇଯାଇଛି। ସେ ଓ ତାଙ୍କ ସାଥୀ ପ୍ରାର୍ଥନା ଥୋମ୍ରେ ପ୍ରଥମ ରାଉଣ୍ଡରେ ଚୀନ୍ର ସୁଆଇ ଝାଙ୍ଗ ଓ ସୁଆଇ ପେଙ୍ଗଙ୍କ ଠାରୁ ହାରି ବିଦାୟ ନେଇଛନ୍ତି। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର ପ୍ରେଜେଣ୍ଟିଂ ମାଇଣ୍ଡ ବଗଲିଂ 7-day ମୁଭି ଏକ୍ସପିରିଏନ୍ସ ଆଟ୍ ଭବାନୀ ମଲ୍ ଭୁବନେଶ୍ୱର। ଅଭେଲ ସ୍ପେଶାଲ ଡିସ୍କାଉଣ୍ଟ ଅନ୍ ଗ୍ରୁପ ବୁକିଂ। ଭିଜିଟ୍ ଟୁଡେ। ଆଟିଚ୍ୟୁଡ୍ ବିଜନେସ୍ ସ୍କୁଲ ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS1 ଅମ୍ରିତା କମ୍ପ୍ଲେକ୍ସ, CRPF ସ୍କୋୟାର, ଭୁବନେଶ୍ୱର। ଫୋନ ନମ୍ବର 9238846054। Ganga Spa presents ultimate relaxing destination at Shahidnagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.